ଦେଖ ଭାଇ ଆମ ଧାନ କେତେ କଷ୍ଟ କରି କେତେ ଦୂରରୁ ଆଣିଲୁ। ଏମାନେ ଶଳା ଏଠୁ ଚୋର କରୁଛନ୍ତି। ଶଳା ଏମାନେ ଏଇଠୁ ଚୋର କରୁଛନ୍ତି ଦିନ ଦାର ଚୋରି କରୁଛନ୍ତି। ଦେଖ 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 ଚୋରି କରି ଦେଖ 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 ସବୁ ଧାନ ଭୁଇକି ନେଉଛନ୍ତି। ତିନିଟା ରାତାରାତି ମାନେ ପୁରା ଆମର ଧାନ ଖତମ କରିଦେବେ ଭାଇ। ଏତେ ଦେଖ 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 କେତେ ଚୋର କରୁଛନ୍ତି ଭାଇ। ଏଇ ଦେଖ ଦେଖ ଦେଖ